ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ପାଞ୍ଚଟି ପତ୍ର ଆପଣଙ୍କର ସୌଭାଗ୍ୟ ବଢ଼େଇବାରେ ସହାୟକ ହେବ। ଯାହା ଆମର ପୁରୁଣା ବିଶ୍ୱାସ ରହିଛି, କିଛି ଲୋକ କଥା ରହିଛି, କିଛି ଶାସ୍ତ୍ରାନୁମୋଦିତ ରହିଛି ଯେ ଏହି ପାଞ୍ଚଟି ପତ୍ରର ଯଦି ଆପଣମାନେ ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ସୌଭାଗ୍ୟ ବୃଦ୍ଧି ହେବ। କ'ଣ ସେହି ପାଞ୍ଚଟି ପତ୍ର, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ତାର ଉପକାରିତା କ'ଣ ରହିଛି, କିପରି ଭାବରେ ତାହା ଧନ ଏବଂ ସୌଭାଗ୍ୟ ବୃଦ୍ଧି କରିବ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ପ୍ରଥମଟି ହେଉଛି ତୁଳସୀ ପତ୍ର। ଆପଣମାନେ ଜାଣିଥିବେ, ପ୍ରାୟତଃ ପ୍ରତ୍ୟେକ ଦିନ ଆମେ ଯେତେବେଳେ ଶ୍ରୀହରି ନାରାୟଣଙ୍କର ପୂଜା କରିଥାଉ, ତୁଳସୀ ପତ୍ରର ଆବଶ୍ୟକତା ପଡ଼ିଥାଏ। କାରଣ ତୁଳସୀ ପତ୍ର ବିନା ଶ୍ରୀହରି ନାରାୟଣଙ୍କର ପୂଜା ଅସମ୍ପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଏ ଏବଂ ଯେଉଁ ଘରେ ତୁଳସୀ ଗଛ ଥାଆନ୍ତି, ସେହି ଘରେ ମଧ୍ୟ ଧନ, ଜନ, ଗୋପ, ଲକ୍ଷ୍ମୀ ସବୁକିଛି ବୃଦ୍ଧି ପାଇଥାନ୍ତି, କାରଣ ଶ୍ରୀ ବୃଦ୍ଧି ହୋଇଥାନ୍ତି। ସେଥିପାଇଁ ତୁଳସୀ ପତ୍ର ଏପରି ଗୋଟିଏ ପତ୍ର ଯାହାକି ଆପଣଙ୍କର ସୌଭାଗ୍ୟ ବୃଦ୍ଧି କରିବାରେ ଆପଣଙ୍କୁ ସହାୟକ ହେବ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୂର୍ତ୍ତି ରଖିଛନ୍ତି ବା ଆଣ୍ଠୁଆ ଗୋପାଳଙ୍କୁ ରଖିଛନ୍ତି ବା ଶ୍ରୀହରି ନାରାୟଣଙ୍କର ଏକାକୀ ମୂର୍ତ୍ତି ରଖିଛନ୍ତି ବା ଶାଳଗ୍ରାମକୁ ରଖିଛନ୍ତି ବା ନାରାୟଣଙ୍କର ଫଟୋଚିତ୍ରକୁ ମଧ୍ୟ ରଖିଛନ୍ତି ଏବଂ ପ୍ରତ୍ୟେକ ଦିନ ଆପଣମାନେ ତାଙ୍କୁ ତୁଳସୀ ଦେଉଛନ୍ତି, ସଦ୍ୟ ସତେଜ ତୁଳସୀ, ତାହେଲେ ଆପଣଙ୍କ ଉପରେ ନାରାୟଣଙ୍କର ଅଶେଷ କୃପା ରହିବ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏବଂ ପ୍ରତ୍ୟେକ ଦିନ ଯଦି ତୁଳସୀର ଜଳ ଆପଣମାନେ ପାନ କରିବେ, ତୁଳସୀକୁ ଆଣି ଗୋଟିଏ ତମ୍ବା ପାତ୍ରରେ ରଖିବେ ଏବଂ ସେହି ଜଳକୁ ନିଜେ ପାନ କରିବେ ଏବଂ ଘରର ଚତୁର୍ଦିଗରେ ସିଞ୍ଚନ କରିବେ, ତାହେଲେ ମଧ୍ୟ ତାହା ସୌଭାଗ୍ୟ ବୃଦ୍ଧି କରିବାରେ ମଧ୍ୟ ସହାୟକ ହେବ। ଏବଂ ତମ୍ବା ପାତ୍ରରେ ଯଦି ତୁଳସୀକୁ ରଖି ସେହି ଜଳକୁ ଆପଣମାନେ ପାନ କରିବେ, ଉଭୟ ତମ୍ବା ପାତ୍ର ଏବଂ ତୁଳସୀ ଏଇ ଦୁଇଟି ହେଉଛି ପବିତ୍ରୀକରଣ କରିବାରେ ସହାୟକ ବସ୍ତୁ। ସେଥିପାଇଁ ତମ୍ବା ପାତ୍ରରେ କିଛି ଜଳ ରଖିବେ, ସେଥିରେ ତୁଳସୀ ପକାଇବେ। ସେହି ତୁଳସୀକୁ ଆପଣମାନେ ଚାହିଁଲେ ପୂଜା ପରେ ବା ଦିନର କୌଣସି ସମୟରେ ମଧ୍ୟ ସେବନ କରିପାରିବେ ଏବଂ ସେହି ଜଳକୁ ପିଇବେ। ତଦ୍ୱାରା ଆପଣଙ୍କର ଶରୀରର ଅନେକ ରୋଗ ଆରୋଗ୍ୟ ହେବା ସହିତ ଆପଣମାନେ ମଧ୍ୟ ଅଶେଷ କୃପାର ଅଧିକାରୀ ହେବେ ଏବଂ ସୌଭାଗ୍ୟ ବୃଦ୍ଧି କରିବାରେ ଏହା ମଧ୍ୟ ସହାୟକ ହୋଇଥାଏ। ଏମିତିରେ ମଧ୍ୟ ଆମର ଯେତକ ସବୁ ଅଜୀର୍ଣ୍ଣ ଜନିତ ରୋଗ, ପାଚନ ଜନିତ ରୋଗ, ତୁଳସୀ ପତ୍ରକୁ ଚୋବେଇକି ଖାଇବା ଦ୍ୱାରା ମଧ୍ୟ ତାହା ଭଲ ହୋଇଯାଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ସୌଭାଗ୍ୟ ବୃଦ୍ଧିକାରୀ ଏବଂ ରୋଗ ଉପଶମକାରୀ ଗୋଟିଏ ପତ୍ର ହେଉଛି ତୁଳସୀ ପତ୍ର। ସେଥିପାଇଁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ତୁଳସୀ ପତ୍ର ଯେଉଁମାନେ ପ୍ରତ୍ୟେକ ଦିନ ନାରାୟଣଙ୍କର ପୂଜାରେ ବ୍ୟବହାର କରନ୍ତି, ତା ସହିତ ତୁଳସୀ ପତ୍ରର ସେବନ କରନ୍ତି, ତୁଳସୀ ପତ୍ର ମିଶାଯାଇଥିବା ଜଳକୁ ମଧ୍ୟ ସେବନ କରନ୍ତି, ତାହେଲେ ସମସ୍ତ ପ୍ରକାର ସୌଭାଗ୍ୟର ଅଧିକାରୀ ହେବା ସହିତ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆରୋଗ୍ୟ ଲାଭ କରିଥାନ୍ତି। ଦ୍ୱିତୀୟ ପତ୍ରଟି ହେଉଛି ବେଲପତ୍ର। ପ୍ରଭୁ ଶିବ ଶମ୍ଭୁ ଶଙ୍କର ଏବଂ ମା ଦେବୀ ଦୁର୍ଗାଙ୍କର ଅତୀବ ପ୍ରିୟ ହେଉଛି ବେଲପତ୍ର। ବେଲପତ୍ରର ତିନୋଟି ଶାଖା ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସ୍ୱରୂପ, ସ୍ୱୟଂ ମା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀଙ୍କର ସ୍ୱରୂପ ବୋଲି ବିଶ୍ୱାସ କରାଯାଏ। ଏବଂ ବେଲପତ୍ର ସମ୍ପର୍କରେ ଯାହା କୁହାଯାଏ ଯେ ବେଲ ଗଛ ଏବଂ ବେଲପତ୍ର ଉଭୟ ହେଉଛି ସ୍ୱୟଂ ଶିବ ଶମ୍ଭୁ ଶଙ୍କର, ମା ପାର୍ବତୀଙ୍କର ଅତୀବ ପ୍ରିୟ। ଏବଂ ଆମେ ଜାଣିଛେ, ଦୁର୍ଗା ପୂଜା ସମୟରେ ମଧ୍ୟ ମା ଦେବୀ ଦୁର୍ଗାଙ୍କର ଯେତେବେଳେ ମହାଷଷ୍ଠୀ ପୂଜା କରାଯାଏ, ବିଲ୍ୱ ଅଧିବାସ କରାଯାଏ ଏବଂ ବିଲ୍ୱ ବରଣ କରାଯାଏ। ଯୁଗ୍ମ ଫଳ ଥିବା ବେଲଗଛର ଶାଖାକୁ ଆଣି ନବପତ୍ରିକା ତାକୁ ସେଥିରେ ବାନ୍ଧି ନବପତ୍ରିକା ସ୍ଥାପନ କରାଯାଏ, ମାଙ୍କର ପୂଜା କାର୍ଯ୍ୟ ଆରମ୍ଭ କରାଯାଏ। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ସୋମବାର ହେଉ ବା ଅନ୍ୟ ସମୟରେ ହେଉ ଶିବ ପୂଜା କରାଯାଏ, ପ୍ରତ୍ୟେକ ସମୟରେ ବେଲପତ୍ରର ଆବଶ୍ୟକତା ନିହାତି ଭାବେ ରହିଥାଏ। ଏହା ଗୋଟିଏ ପବିତ୍ର ବୃକ୍ଷ ଏବଂ ବେଲପତ୍ର ହେଉଛି ଗୋଟିଏ ପବିତ୍ରତମ ପତ୍ର। ସେଥିପାଇଁ ଯଦି ଶିବ ପୂଜାରେ ଏବଂ ମା ଶକ୍ତିଙ୍କର ପୂଜାରେ ଆପଣମାନେ ବେଲପତ୍ରର ପ୍ରୟୋଗ କରିବେ, ତା ସହିତ ବେଲପତ୍ରର ସେବନ କରିବେ, ତାହା ମଧ୍ୟ ଆପଣଙ୍କୁ ଅଶେଷ ସୌଭାଗ୍ୟର ଅଧିକାରୀ କରାଇବା ସହିତ ପାଚନ ଜନିତ ସମସ୍ତ ରୋଗକୁ ମଧ୍ୟ ତାହା ଉପଶମ କରାଇବ। ସେଥିପାଇଁ ପ୍ରାୟତଃ କୁହାଯାଏ, ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଯାହା କୁହାଯାଇଛି, ସାଧାରଣତଃ ସାତଟି ବା ପାଞ୍ଚଟି ବେଲପତ୍ରକୁ ଗୋଲମରିଚ ସହିତ ଯଦି ଆପଣମାନେ ପ୍ରତ୍ୟେକ ଦିନ ଖାଇବେ ଖାଲି ପେଟରେ, ଯେତେ ସବୁ ହଜମ ଜନିତ ରୋଗ, ପାଚନ ଜନିତ ରୋଗ, ତାହା ମଧ୍ୟ ଭଲ ହୋଇଯିବ। ତେଣୁ ଦ୍ୱିତୀୟ କ୍ରମରେ ଆସେ ବେଲପତ୍ର। ତୃତୀୟ କ୍ରମଟି ହେଉଛି ଦର୍ଶକ ବନ୍ଧୁ ପାନପତ୍ର। ପାନପତ୍ରର ପ୍ରୟୋଗ ସାଧାରଣତଃ ଆମର ଯେତେ ସବୁ ପୂଜା କାର୍ଯ୍ୟ ଆମେ କରିଥାଉ, ପାନପତ୍ରର ଆବଶ୍ୟକତା ରହିଥାଏ, କାରଣ ପାନ ଗୁଆ ଦେଇ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ ଏବଂ ଯେତେବେଳେ ବ୍ରାହ୍ମଣ ବରଣ କରାଯାଏ, ଦେବତା ବରଣ କରାଯାଏ, କୌଣସି କାର୍ଯ୍ୟରେ, ଶୁଭ ବା ମାଙ୍ଗଳିକ କାର୍ଯ୍ୟରେ ପାନ ଗୁଆର ବିଶେଷ ଭାବରେ ପ୍ରୟୋଗ କରାଯାଏ। ଏବଂ ଆପଣ ଯେତେବେଳେ ପୂର୍ଣ୍ଣକୁମ୍ଭ କଳସ ବସାଉଛନ୍ତି, ସେଥିରେ ମଧ୍ୟ ପାନ ଦିଆଯାଏ। ପାନ ଉପରେ ଗୁଆ ଥୋଇ, କିଛି ଅକ୍ଷତ ବା ଚାଉଳ ରଖି ଏବଂ ଯେତେବେଳେ ଦେବୀଙ୍କର ପୂଜା କରୁଛନ୍ତି, ସେଥିରେ କିଛି ହଳଦୀ ମିଶାଯାଏ। ଦେବତାଙ୍କର ପୂଜା କଲାବେଳେ ଦୁବ, ବରକୋଳି ପତ୍ର ଏବଂ ଅକ୍ଷତ ବା ଚାଉଳ ରଖାଯାଏ। ଏହା ହେଉଛି ଆମର ପୂଜାର ଗୋଟିଏ ବିଧି। ତା ସହିତ ଯଦି ପାନପତ୍ରର ସେବନ ମଧ୍ୟ ଆପଣ କରିବେ, ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଏହା ଉପଶମ କରାଇବାରେ ସହାୟକ ହେବ। ତେଣୁ ତୃତୀୟ ସୌଭାଗ୍ୟ ପତ୍ରଟି ହେଉଛି ଆପଣଙ୍କର ପାନପତ୍ର। ସେହିପରି ଚତୁର୍ଥ କ୍ରମରେ ଯେଉଁ ପତ୍ରଟି ରହୁଛି, ତାହା ଆଜିକାଲି ଅନେକ ସ୍ଥାନରେ ତ ଦେଖିବାକୁ ମିଳୁନାହିଁ, ତାହା ପ୍ରାଚୀନ ଯୁଗରେ ଉପଲବ୍ଧ ହେଉଥିଲା। ତାହା ହେଉଛି ସୋମ ଗଛ। ସୋମ ଗଛର ପତ୍ରର ବ୍ୟବହାର ପ୍ରାଚୀନ କାଳରେ ଥିଲା। ସୋମଲତା ବୋଲି ଆପଣମାନେ ଜାଣିଥିବେ, ଗୋଟିଏ ଲତା ଥିଲା। ସେଇ ଲତାର ପତ୍ରରୁ ଯେଉଁ ରସ ବାହାରୁଥିଲା, ତାହାକୁ ସୋମ ରସ ବୋଲି କୁହାଯାଏ। ସାଧାରଣତଃ ଏହା ପ୍ରଥମେ ସ୍ୱର୍ଗଲୋକରେ ଥିଲା। ଦେବତାମାନେ ସୋମରସ ପାନ କରୁଥିଲେ ଏବଂ ଧୀରେ ଧୀରେ ଯେତେବେଳେ ଏହା ମର୍ତ୍ତ୍ୟପୃଷ୍ଠକୁ ଆସିଲା, ପୂର୍ବ କାଳରେ ରାଜା ମହାରାଜାମାନେ ଯେତେବେଳେ ପୂଜା କରୁଥିଲେ ଦେବୀ ଦେବତାଙ୍କର, ଏହି ସୋମରସର ବ୍ୟବହାର କରୁଥିଲେ, ସୋମରସର ସେବନ ମଧ୍ୟ କରୁଥିଲେ। ସୋମପତ୍ରକୁ ତାକୁ ଭଲ ଭାବରେ ବାଟି ଯେଉଁ ରସ ବାହାରୁଥିଲା ସୋମରସ, ଏବଂ ତାହା ଅମୃତ ତୁଲ୍ୟ କାମ ଦେଉଥିଲା। ବିବିଧ ପ୍ରକାର ରୋଗରୁ ନିରୋଗ କରାଇବା ସହିତ ତାହା ମଧ୍ୟ ଅଶେଷ ସୌଭାଗ୍ୟଶାଳୀ ସାବ୍ୟସ୍ତ ହେଉଥିଲା। ତେଣୁ ଚତୁର୍ଥ କ୍ରମରେ ରହିଲା ସୋମପତ୍ର। ଏବଂ ସୌଭାଗ୍ୟ ବୃଦ୍ଧିକାରୀ ପାଞ୍ଚଟି ପତ୍ର ମଧ୍ୟରୁ ପଞ୍ଚମତମ ପତ୍ର ହେଉଛି ଶମି ପତ୍ର। ଶମି ଗଛ କଥା ଆପଣମାନେ ଜାଣିଥିବେ। ବିଶେଷ ଭାବରେ ଏହା ଗୋଟିଏ ସୌଭାଗ୍ୟଶାଳୀ ଗଛ ଏବଂ ଏହି ଗଛର ପତ୍ର ବ୍ୟବହାର କରାଯାଏ ଯେତେବେଳେ ବିଜୟା ଦଶମୀ, ଦଶହରା ପୂଜା ସମୟରେ ମାଙ୍କର ପୂଜା କରାଯାଏ। ଅପରାଜିତା ପୂଜା, ଶମି ପୂଜା, ଶମି ଗଛକୁ ପୂଜା କରାଯାଏ, ପ୍ରଦକ୍ଷିଣ କରାଯାଏ, କାରଣ ମା ଦେବୀ ଦୁର୍ଗାଙ୍କର ଅତୀବ ପ୍ରିୟ ହେଉଛି ଏହି ଶମି ଗଛ। ସେଥିପାଇଁ ଦଶହରା, ବିଜୟା ଦଶମୀ ଦିନ ଘଟ ବିସର୍ଜନ କରିବା ପୂର୍ବରୁ ମାଙ୍କର ଅପରାଜିତା ପୂଜା କରାଯିବା ସହିତ ଶମି ଗଛର ପୂଜା କରାଯାଏ। ଏବଂ ଶମି ପତ୍ରକୁ ଯଦି ଆପଣମାନେ ଘରେ ରଖିବେ, ତାହା ମଧ୍ୟ ଖୁବ୍ ସୌଭାଗ୍ୟଶାଳୀ ସାବ୍ୟସ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଶମି ଗଛର ପତ୍ର, ଶମି ଗଛର ଡାଳ, ଏହାକୁ ମଧ୍ୟ ଘରେ ରଖାଯାଏ। ତେଣୁ ପାଞ୍ଚ ଗୋଟି ପତ୍ର ଯାହା ଯାହା ମୁଁ କହିଲି, ତୁଳସୀ ପତ୍ର, ବେଲପତ୍ର, ପାନପତ୍ର, ସୋମପତ୍ର ଏବଂ ଶମି ପତ୍ର, ଏହି ପାଞ୍ଚଟି ପତ୍ର ନିହାତି ଭାବରେ ସୌଭାଗ୍ୟ ବୃଦ୍ଧି କରିବାରେ ସହାୟକ ହୋଇଥାଏ ଏବଂ ଦେବୀ ଓ ଦେବତାଙ୍କର ପୂଜା ଆରାଧନା କାର୍ଯ୍ୟରେ ଏହି ପାଞ୍ଚଟି ପତ୍ରର ପ୍ରୟୋଗ ମଧ୍ୟ ବିଶେଷ ଭାବରେ କରାଯାଏ, ଯଦ୍ୱାରା ଦେବୀ ଦେବତାଙ୍କର କୃପା ଆମେ ପାଇବାରେ ଏହା ସହାୟକ କରାଯାଏ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓମ୍ ନମୋ ଭଗବତେ ବାସୁଦେବାୟ।